ଜୟ ଜଗନ୍ନାଥ। ଆମେ ଏବେ ଯିବା ଗୁଣ୍ଡିଚା ମନ୍ଦିର, ମାଉସୀ ମା ମନ୍ଦିର। ଗାଧେଇନା ଆସିଛୁ, ଚାଲ ଏବେ ଯିବା ଆଉ। କାହିଁକିନା ସେଠି ଦେଖିବା ଗୁଣ୍ଡିଚା ମନ୍ଦିର ଭିତରେ ତ ଆଲାଉ ନଥିବ ମୋବାଇଲ, ଚାଲ ବାହାରୁ ବୁଲିବା। ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିରଠି। ମନ୍ଦିର ତ କୋଭିଡ଼ ପରଠୁ ବନ୍ଦ ଅଛି, ଓପନ୍ ହେଉନି, କାମ ଚାଲୁଛି। ଦେଖିବା କେବେ ଓପନ୍ ହେଉଛି। ତ ବନ୍ଦ ଅଛି। ମୁଁ କିଛି ବାହାରୁ ଆପଣଙ୍କୁ ଦେଖିବାକୁ ବାହାରୁ ଏମିତି ସେଇଠି ନବଗ୍ରହଙ୍କର ମୂର୍ତ୍ତି ଅଛି। ପରକାଣ୍ଡ ଏବେ ଆମେ ଆସିକିନା ପହଞ୍ଚୁ ବେଡ଼ି ହନୁମାନ। ବେଡ଼ି ହନୁମାନ ପୁରୀ ବସଷ୍ଟାଣ୍ଡରୁ 2-3 କିଲୋମିଟର ହେବ, 2-3 କିଲୋମିଟର। ଆପଣ ଆସି ଏଇଠି ଦର୍ଶନ କରିବେ। ହନୁମାନଙ୍କର ମୂର୍ତ୍ତି ଅଛି ଭିତରେ। ରାମ ଲକ୍ଷ୍ମଣ ସୀତାଙ୍କର ବି ଲକ୍ଷ୍ମଣ ସୀତାଙ୍କର ବି ମୂର୍ତ୍ତି ଅଛି। ଶନି ଠାକୁରଙ୍କ ବି ମୂର୍ତ୍ତି ଅଛି। ଆଉ କାଳିଆଙ୍କର ମୂର୍ତ୍ତି ଅଛି। ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ଅଛି। ଚାଲନ୍ତୁ ଭିତରେ ଦେଖିବା, ଦର୍ଶନ କରିବା। ଟିକେଟ୍ କାଉଣ୍ଟର, ମନ୍ଦିର ଭିତରେ ଯାଉ। ଗୋଟାକୁ 5 ଟଙ୍କା। ମନ୍ଦିର ଭିତରେ ଯାଉ। ଆପଣ ଦେଖିବା ତ ବେଡ଼ି ହନୁମାନ। ଆପଣ ଆସିଲେ ବୁଲିବେ, କିନ୍ତୁ ଆପଣ ଆସିଲେ ବେଡ଼ି ହନୁମାନ ଯେହେତୁ ବେଡ଼ା ଲଗେଇବେ ମନ୍ଦିର ଚାରିପଟେ ଥରେ, ଯେମିତି ହେଲେ କ'ଣ ଭଲ ହେବ। ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ମୋବାଇଲ ଭିତରର କିଛି ଭିଡ଼ିଓ ରହିପାରୁନି। ସୁନାର ଗୌରୀ ମନ୍ଦିର ଏବେ ବନ୍ଦ ଅଛି। 3:30 ବେଳକୁ ଏଇନା ଓପନ୍ ହେଉଛି। ତ ଏଇଟା ବେଡ଼ି ହନୁମାନର ଜଷ୍ଟ ରାଇଟ୍ ସାଇଡ଼୍ରେ ଅଛି, ଟିକେ ବାଟ। ଆପଣ ଆସିକି ଦେଖିବାରେ, କିନ୍ତୁ ଗେଟ୍ ବନ୍ଦ ଥିଲା, ଆମେ ଆଉ ଭିତରୁ ଯାଇପାରିବୁନି। ତ ଆପଣ ଆସିଲେ କେବେ ଦେଖିପାରିବେ ଭିତରେ।